ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ସେ ଦ୍ୱନ୍ଦ୍ୱ ଉପରେ କେହି ବି ସ୍ପଷ୍ଟତାର ସହିତ ଘଟଣା କଣ ଘଟିଛି, କାହାର ମୃତଦେହ ହସ୍ତାନ୍ତର ହେଇଛି, ଜୀବିତ ଦିଲୀପ ନିଜକୁ ନିଜେ କହିଛନ୍ତି ଯେ ମୁଁ ଦିଲୀପ, ସେଥିପାଇଁ ଦିଲୀପଙ୍କ ନାଁ ଆମେ ନେଇପାରୁଛୁ ବା ଦିଲୀପଙ୍କ କଥା ଆମେ କହିପାରୁଛୁ, ତାଙ୍କ ବ୍ୟତିରେକରେ ଅନ୍ୟମାନଙ୍କର କଥା କହିଲା ବେଳକୁ ଆମେ ବି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ଦେଇ ଗତି କରୁଛୁ। ଆ ଭିତରେ ମେଡିକାଲ କର୍ତ୍ତୃପକ୍ଷଙ୍କର କହିବା କଥା ଗୋଟିଏ, ଜ୍ୟୋତିଙ୍କର ପରିବାରର କହିବା କଥା ଗୋଟିଏ, ଦିଲୀପଙ୍କର ପରିବାର ଅଭିଯୋଗ ଆଣିଛନ୍ତି ଯେ ଯେହେତୁ ସେମାନଙ୍କ ସହିତ ସେମାନଙ୍କୁ ଭୁଲ ସୂଚନା ଦିଆଯାଇଥିଲା ତାଙ୍କୁ, ତା ଫଳରେ ଏବେ ଯଦିଓ ଦିଲୀପ ଜୀବିତ ଅଛନ୍ତି ବୋଲି ଦିଲୀପ ନିଜେ ନିଜେ ନିଜର ପରିଚୟ ସେ ସ୍ପଷ୍ଟ କରିଛନ୍ତି, ତାଙ୍କ ପତ୍ନୀଙ୍କର ଅକାଳରେ ବିୟୋଗ ହୋଇଗଲା, ସେ ଆତ୍ମହତ୍ୟା କରିଦେଲେ। ଏବେ ଏତେ ସବୁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ପାଇଁ ଏବଂ ଯୋଉ ଜୀବନ ଗୁଡିକ ଯାଇଛି ତା ପାଇଁ ଦାୟୀ କିଏ ରହିବ? ହସ୍ପିଟାଲ କର୍ତ୍ତୃପକ୍ଷ କୋଉଠି ନା କୋଉଠି ପୋଲିସ ଉପରକୁ ଧୀରେ ଧୀରେ ଦୋଷ ଠେଲିବା ଆରମ୍ଭ କଲେଣି, ଯେ ପୋଲିସର କାମ ଆଇଡେଣ୍ଟିଫିକେସନ କରିବା, ହସ୍ତାନ୍ତରର ପ୍ରକ୍ରିୟାକୁ ଦେଖିବା, ଇଏ ପୋଲିସର କାମ, କାରଣ ପୋଷ୍ଟମର୍ଟମ ହେଇଥିବ, ଯେହେତୁ ଏଇଟା ଗୋଟେ ମେଡିକୋ ଲିଗାଲ କେସ୍, ଆଧରେ କୋଉଠି ନା କୋଉଠି ପୋଷ୍ଟମର୍ଟମ ହେଇଥିବ ଏବଂ ଗୋଟେ ପ୍ରକ୍ରିୟା ଭିତରେ ଦେଇ ହେଇଥିବ, ଯେତେବେଳେ ପୋଷ୍ଟମର୍ଟମ ହେଇଥାଏ ମେଡିକାଲ ଭୁଲ ପାଇଁ କି ଆମେ ଆଉ କଣ ଜାଣିପାରିବୁ? ଟୋଟାଲ ଯେତେବେଳେ ବଡି ଚିହ୍ନି ପାରୁନୁ ଆମେ କଣ ଦେଖିବୁ? ମୁଁ କାଲି ଯେତେବେଳେ ଦେଖିଲି ଡିଟେଲ୍ସ ସବୁ ଖୋଲା ଖୋଲି କରି ତା ଗୋଡ଼ ସବୁ କାଢ଼ିଲି, ଏଇଟା ପଡ଼ିଥିଲା ଗୋଟେ ଏଠି ଗୁରିଆ ହେଇଥିଲା, ତାକୁ କାଢ଼ି ଦେଖିଲି ଯେ କଳା ଚିହ୍ନ ନା, ଆଖିରେ ଗୋଟେ କଳା ଚିହ୍ନ ଥିଲା ଏଠି, ସେଇଟା ପୋଡ଼ି ଯାଇଥିବ, ଗୋଟେ କଳା ଚିହ୍ନ ଏଇଠି କଳା ଯାଇଥିଲା ଏଇଠୁ ଯାଏ, ସେ ପୋଡ଼ି ଯାଇଥିବ, ସିଏ ଜଣା ପଡ଼ିଲା ନାହିଁ, ମୋର ସଂସାର ପୋଡ଼ିଗଲା, ଆଉ କେହି ନାହାନ୍ତି ମତେ ଭିତରକୁ ନେଇଥିଲେ, ହେଲେ ମୁଁ ଚିହ୍ନି ପାଇଲିନି ତାଙ୍କୁ, ମୁଁ ତାଙ୍କୁ ଚିହ୍ନି ପାଇଲି ନାହିଁ। ମତେ କହିଲେ ତ କହିଲେ ଇଏ ଜ୍ୟୋତିରଞ୍ଜନ ବୋଲି, ତିରିଶ ତାରିଖରେ କାମ କରୁଥିଲେ ଆମେ, ସନ୍ଧ୍ୟାବେଳେ ନ୍ୟୁଜ ମୋ ଝିଅ ଫୋନ କଲା, କହିଲା ଏମିତି ଏମିତି କଥା ବାବା, ଆଉ ତମ ଜ୍ୱଇଁର ଆଉ ଅକ୍ସିଜେନ ଫୁଟିକି ମାଂସ ଫାଂସ ସବୁ ଇଏ ହେଇଯାଇଛି, ତମେ ତୁରନ୍ତ ଯାଅ, ତମ ଜ୍ୱଇଁ ଆଉ ନାହିଁ। ଏବେ କଣ ଖବର? ଆମେ ଯେତେ ଥର ଦେଖିବାକୁ ଯାଉଛୁ ସିଏ ତ ଆମକୁ ଖାଲି କହୁଛନ୍ତି ଆଉ ତମ ଜ୍ୟୋତିରଞ୍ଜନ ମଲ୍ଲିକ ଏଇ, ଆଉ ଏବେ ପୋଷ୍ଟ ହେଇଛି କଣ, ସେ ଯୋଉ ପିଲା ସାମନ୍ତରାୟ ତାକୁ ଆମକୁ ହ୍ୟାଣ୍ଡ ଓଭର କରି କହୁଛି ସେଇ ହଉ ଜ୍ୟୋତିରଞ୍ଜନ, ତାପରେ କହୁଛି ତମେ ତ ଯାଉଛ ଦେଖିବାକୁ, ସବୁ ତ କରୁଛ, ତମେ ଚିହ୍ନି ପାରୁନ କଣ? ସେ ବୋଧେ ଶବ ଦାହ କରିଦେଇଛନ୍ତି, ଆଉ କଣ କରିବେ? ଆସିକି ଆଠ ଦିନ ତିରିଶ ତାରିଖରୁ ଏପର୍ଯ୍ୟନ୍ତ ହେଲାଣି, ମେଡିକାଲ କଣ ଦାବି କରିବେ ଆଜ୍ଞା? କୋଟିଏ ଟଙ୍କା ଦାବି କରିବୁ, ଆଉ ତାର ଯୋଉ ସ୍ତ୍ରୀ ତାକୁ ଚାକିରି ଦିଆଯାଉ। କିନ୍ତୁ ତାପରେ ଚାରି ପାଞ୍ଚ ଦିନ ଛଅ ଦିନ ସାତ ଦିନ ହେଇଗଲା, କାଲି ରାତିରେ ଆମକୁ ହଠାତ୍ କହୁଛନ୍ତି ଆମେ ଜଗିକି ବସୁଛୁ ଆମ ପିଲା ବଞ୍ଚିଛି ବଞ୍ଚିଛି, କାଲି କହିଲେ ଭେଣ୍ଟିଲେଟର ଖୋଲା ହବ, କାଲି ଭେଣ୍ଟିଲେଟର ଖୋଲା ବେଳକୁ ସେ ପିଲା କହୁଛି ମୁଁ ଦିଲ୍ଲୀପ ମଲ୍ଲିକ, ମୁଁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହଁ, ମୁଁ ଦିଲ୍ଲୀପ ସାମନ୍ତରାୟ, ଯେତେବେଳେ ଏଇ କଥାଟି କହୁଛି ତେତେବେଳେ ଆମର କିଛି ମୁଣ୍ଡ କାମ କରେ, ତା ବାପା ସେନ୍ସଲେସ୍ ହେଇଗଲେଣି, ତାଙ୍କର ଗୋଟିଏ ପୁଅ, ସେ ଫ୍ୟାମିଲି ହେଉଛି ପୁରା ଗରିବ ଫ୍ୟାମିଲି, ଯାହାକି ଇଏ ଖଟିଲେ ସେ ଚଳେ, ତାର ଗୋଟେ ସ୍ତ୍ରୀ ଅଛି, ତାର ପିଲା ଛୁଆ ନାହାନ୍ତି, ତାପରେ ଇଏ ମୁଁ କହିବା କଥା ଯଦି କାଲି ସେ କହୁଛନ୍ତି ଆମର ଇଏ ପେସେଣ୍ଟ ନୁହେଁ, ତାହେଲେ ଆମର ପେସେଣ୍ଟ କୁଆଡେ ଗଲା? ଆମ ପେସେଣ୍ଟକୁ ଦିଆଯାଉ, ଆମେ ଆମ ପେସେଣ୍ଟକୁ ଚାହୁଁଛୁ, ଆମର ଟଙ୍କା ପଇସା ଦରକାର ନାହିଁ, ଆମର ଗରିବ ଲୋକ ଆମେ ଆଜ୍ଞା ଟଙ୍କା ଆମେ ଚାହୁଁନୁ, କିନ୍ତୁ ଆମର ପେସେଣ୍ଟ ଦରକାର, ଆମର ପିଲାଟି ଦରକାର, ଆମର ସେଇ ପେସେଣ୍ଟ ହିଁ ଦରକାର, ମୃତ ହଉ କି ଜୀବିତ ହଉ, ରାଜରାସ୍ତାରେ ବସିବୁ ଆମେ, ଏପଟୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ମିଳିଛି ଆମେ ଛାଡିକିନା ଯିବୁନି ହସ୍ପିଟାଲ।